ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଧରି ଯେ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ। ହେଲେ ଆଜି ଆମେ କାହାଣୀ କହିବୁ ଜଣେ ଅଫିସରଙ୍କର, ଯିଏକି ନବୀନ ଦାୟିତ୍ୱଭାର ଗ୍ରହଣ କରିବା ସମୟରୁ ହିଁ ଓଡ଼ିଶା ଆସିଥିଲେ ଆଉ ଆଜି ସିଏ ଜଣେ ଦକ୍ଷ ପ୍ରଶାସକ। ସେ ହେଉଛନ୍ତି ଭି କେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ସଚିବ 5ଟି। 5T is a principle which Honorable CM has suggested for transformation to happen in the state. 2000 ମସିହା ବ୍ୟାଚ୍ର ଆଇଏଏସ୍ ଥିଲେ ଭି କେ ପାଣ୍ଡିଆନ। ହେଲେ ଆପଣମାନେ ଜାଣିଛନ୍ତି କି, ଭି କେ ପାଣ୍ଡିଆନ ପ୍ରଥମେ ଓଡ଼ିଶା କ୍ୟାଡର ନଥିଲେ। ତାଙ୍କର ମୂଳ କ୍ୟାଡର ଥିଲା ପଞ୍ଜାବ। କିନ୍ତୁ 2000 ମସିହାରେ ସେ ଓଡ଼ିଶା କ୍ୟାଡରକୁ ଟ୍ରାନ୍ସଫର କରି ଓଡ଼ିଶା ଏଣ୍ଟ୍ରି ମାରିଥିଲେ, ଯେତେବେଳେ କି ଆମ ପ୍ରିୟ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱଭାର ନେଇଥିଲେ। ମାତ୍ର ବର୍ଷକ ମଧ୍ୟରେ ପାଣ୍ଡିଆନ ଚାରି ଚାରିଟି ଜିଲ୍ଲାକୁ ଟ୍ରାନ୍ସଫର ହୋଇଥିଲେ। ପ୍ରଥମେ ଟ୍ରେନିଂ ଆରମ୍ଭ କରିଥିଲେ କେନ୍ଦୁଝର ଜିଲ୍ଲାରୁ। ଏହାପରେ ସେ ସୋନପୁର, ଅନୁଗୁଳ ଏବଂ ରାୟଗଡ଼ା ଜିଲ୍ଲାରେ ଟ୍ରେନିଂ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ରାଉରକେଲାର ଏଡିଏମ୍ ବା ଅତିରିକ୍ତ ଜିଲ୍ଲାପାଳ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଜିଲ୍ଲାପାଳ ବା କଲେକ୍ଟର ଭାବରେ ସେ ପ୍ରଥମେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜର ଦାୟିତ୍ୱ ସମ୍ଭାଳିଥିଲେ। ଆଜି ମଧ୍ୟ ପାଣ୍ଡିଆନଙ୍କର କାର୍ଯ୍ୟକଳାପକୁ ମନେ ପକାନ୍ତି ଆମ ମୟୂରଭଞ୍ଜବାସୀ। ଏହାପରେ ସେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ମାନେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ନେଇଥିଲେ। ଏହା ସହ ପୁରା ଓଡ଼ିଶା ଦେଖିବା ଆରମ୍ଭ କଲା ପାଣ୍ଡିଆନଙ୍କର ପାରଙ୍ଗମତା। 2013 ମସିହାରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର ହୋଇଥିଲେ ଆଉ ସେବେଠୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଏହାରି ଭିତରେ ତାଙ୍କୁ 5ଟି ଦାୟିତ୍ୱ ମଧ୍ୟ ମିଳିସାରିଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ନବୀନଙ୍କର ସବୁଠୁ ଖାସ୍ ଲୋକ ହେଲେ ପାଣ୍ଡିଆନ। ଏହାର କାରଣ ହେଲା ଦୁଇ ଜଣଙ୍କର ସମାନ ଚିନ୍ତାଧାରା। ଦୁହେଁ ପାରମ୍ପରିକ ଭାଷଣବାଜି ଠାରୁ ଦୂରରେ ରହି କାମ କରିବାକୁ ବେଶୀ ପସନ୍ଦ କରନ୍ତି। ସେ ଓଡ଼ିଆ ଝିଅ ସୁଜାତା ସାହୁଙ୍କୁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ାର ସୁଜାତା ସାହୁ ମଧ୍ୟ ହେଲେ ଜଣେ ଦକ୍ଷ ଆଇଏଏସ୍। ଅନେକ ଲୋକ ଏହି ଆଇଏଏସ୍ କପୁଲଙ୍କୁ ମଧ୍ୟ ଅନେକ ପ୍ରଶଂସା କରିଥାନ୍ତି। ଆଶା କରୁଛି, ଏହି ରିପୋର୍ଟରୁ ଆପଣମାନେ ଅନେକ କଥା ଜାଣିବାକୁ ପାଇଥିବେ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।